ମୁଁ ନିଶ୍ଚୟ ଯିବି। ତୁମେ କିଏ ବାବୁ? ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥ। ଆସିଥିଲି ଶେଷରେ ତୁମଠାରେ ମହାଅପରାଧ କରିଛି। ମୋତେ କ୍ଷମା କରିଦିଅ ଋଷି ବାଳକ, କ୍ଷମା କରିଦିଅ। ବଞ୍ଚି ପାରିବି ନାହିଁ ରାଜା। ଚାରିଆଡ଼େ ଅନ୍ଧାର ଦେଖାଗଲାଣି। ମୋର ପିତା ମାତାଙ୍କ ମୁଖରେ ଜଳ ଦେଇ ତାଙ୍କୁ ଦର୍ଶନ କରି ଚାଲିଯିବି। ତୁମେ ଯାଅ ରାଜା, ତୁମେ ଶୀଘ୍ର ଯାଇ ମୋର ପିତା ତୁରା ପିତା ମାତାଙ୍କ ମୁଖରେ ଜଳ ଦେବ। ମୋ ପ୍ରତି ଆଉ ଅଭିମାନ କରିବ ନାହିଁ ବାବା। ଆଜିଠାରୁ ମୁଁ ତୁମକୁ ଛାଡ଼ି ଚାଲି ଯାଉଛି ଏ ସଂସାର ମଧ୍ୟରୁ। ବିଦା ବିଦାଶ୍ରୀ, ବିଦା ମାତାଶ୍ରୀ। ବାଳକକୁ କାନ୍ଧରେ ଘେନି ତାଙ୍କ ପିତାମାତାଙ୍କ ନିକଟକୁ ଯିବାକୁ ହେବ। ସେଇ ଅନ୍ଧ ଅନ୍ଧୁଡ଼ି ଦୁଇଟା ମୁଖରେ ଜଳ ଦେଇ ଋଷି କୁମାର ଆଦର୍ଶ ପାଳନ କରିବାକୁ ହେବ। ଯା ଏବେ ଜଳ ଘେନି ଅନ୍ଧ ମୁନିଙ୍କ ପାଶେ। चले जला से जल सन्धान करी करी केउटी पथबड़ा हो जाइछि नाही तो केउ सहर पल्लीरे नाच गीत देखि एते विलम्ब करिछि। तो मो मनटा आदि काईकी केमिति लागुछि। मु भाबुछि आम परि अंध अंधुनी दुईटा साथीरे एमिति काईकी घाटी ताकुछि हेबी बोली भाबी आमको ए दुख मूले बसाई देई से केउआरे चली गला। जीवन सर्वस्व एक बड़ा नयन ज्योति से आमको छाड़ी क्षण मात्र रही पारबनी। देख हम श्रवण मिश्र जलगानी करुव। अरे बाबा तू जलगानी आसी बाबा। अरे दे जल दे मैं कंठ सुखी जाऊँ। जल दिए जल
ଜଳ ଘେନି ଆସୁ ଆସୁ କେଉଁଠି ପଦ୍ମନାଭ ଗଲା ନା କଣ? ମୋତେ କ୍ଷମା କରିବେ ଋଷି, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ଆମ ଦୁଇଟା ମୁଖରେ ଜଳ ଦେଇ ଆମର ଉପକାର କରି ଆମକୁ କରାଇ ଦେଇଛନ୍ତି। ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥ। କି ସୌଭାଗ୍ୟର ଦିନ ଆମର। ରାଜା ଦଶରଥଙ୍କ ଦର୍ଶନ ପାଇ ଆଜି ଆମେ ଧନ୍ୟ ହେଲୁ। ଆମ ନିକଟକୁ ଆପଣ ଆସିବା କାରଣ କଣ ମହାରାଜ? ମୋତେ କ୍ଷମା କରିବା ଋଷି, ମୁଁ ଆପଣଙ୍କ ଠାରେ ମହା ଅପରାଧ କରିଛି। ଆପଣଙ୍କ ଠାରେ କ୍ଷମା ଭିକ୍ଷା ମାଗିବାକୁ ଆସିଛି ଋଷି। ଆପଣ ଏ କଣ କହୁଛନ୍ତି? ଆପଣ ଆମ ଦୁଇଙ୍କ ମୁଖରେ ଜଳ ଦେଇ ଆମର ବହୁ ଉପକାର କରି ଆମକୁ ଋଷି ଝରଣାରେ ଜଳ ଭରିବା ସମୟରେ ମୁଁ ସେତିକି ବେଳେ ବାରିଦିକି ଯାଇଥିଲି। ତାପରେ କଣ ହେଲା? ସେପରି ଅଟକି ଗଲ କାହିଁକି? ତାପରେ ଝରଣାରେ କେଉଁ ବନ୍ୟ ତାକୁ ଜଳପାନ କରୁଛି ମରି ଶବ୍ଦ ଭେଦି ବାଡ଼ फाटिगला परि लाଗୁଛି। ଏମାନଙ୍କୁ କଣ କରି ସାନ୍ତ୍ୱନା ଦେବି? ଆମକୁ ସାନ୍ତ୍ୱନା ଦେବାର ପ୍ରୟୋଜନ ନାହିଁ। ଆଜି ଆମ ପାଇଁ ଭଗବାନ ପାଗଳ ହୋଇଯାଇଛନ୍ତି ରେ ପାଗଳ। ଆମ ପକ୍ଷରେ ଚର ବିଦ୍ୟ କର ବିବିଧ ହୁଏ ଧରଣୀ ପକ୍ଷରେ मुझे क्षमा कर दीजिए। चले बोलो देश का चुनाव राजा तू हमें करनी बोलছো तुम है करनी बोलছো आए तुमको आने कोई करो इच्छा कुकु बटा कितना विषा ऋषि बोलो एक अभिशाप देला ऋषि मुझे अपुत्रिक खंडन राजा जेतेबेले तुमर पुत्र जात हेब पुत्र देव ममतारे छाती होइब दिव्य अभिशाप तुमको अक्षरे अक्षरे भोग करिब ऋषि बोलो लिपिगला उत्कल नक्षत्रय मसारी माटी जाए में चितार सजरी त्रिजनको दाह करी ऋषि अभिशाप मुंडरे तोरी चली जाए अयोध्या नगरे
নষ্ট করিলে তার অক্লান্ত সাধন। ତୁମେ ନ୍ୟାୟ ଶୃଙ୍ଗ ମଧ୍ୟ ପ୍ରବେଶ କର। ସେଠାରେ ଧ୍ୟାନ ରାତ ପାପି ଦଶାନନ ଏକ ଲକ୍ଷ୍ୟରେ ଲାଗୁଛି ସୃଷ୍ଟିପତି ମଗ୍ନ କରି ପନ୍ନ କରି ତାର କଠୋର Who